ନାହିଁ। ସବୁଦିନ ସକାଳୁ ଗୋଟେ ଗୋଟେ ରୋଲ୍ ଚାଲୁଛି ତମମାନଙ୍କର। ଏଇ ହାତରୁ ଖସିବ ଏଇ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ଆସିଛି ହାରି ରୋଷେଇ ଘରକୁ। ଭାତ ବି ବସେଇ ଦେଇଛି ଆଉ ଡାଲି ବି ପ୍ରେସରରେ ବସେଇଛି, କାହିଁକିନା ବାପାଙ୍କ ଦେହ ଖରାପ, ସେଥିପାଇଁ ସେ ପଖାଳ ଭାତ ଖାଇବେନି। ତ ଚାଲନ୍ତୁ, ପ୍ରତିଦିନ ସକାଳୁ ମୋର କେତେ ସାରା କାମ ଥାଏ, ତ ମୁଁ ଆଜି ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଆପଣମାନଙ୍କୁ ଡାଲିରେ ରସୁଣ ବଘରା ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟରେ କହିବେ, କାହିଁକିନା ଆମ ବାପାଙ୍କର ଆମେ ପିଆଜ ବଘାରିଲେ ସେ ଟୋଟାଲି ରାଗନ୍ତି। ତାଙ୍କର ରସୁଣ ବଘରା ହିଁ ବେଷ୍ଟ। ତ ତାଙ୍କ ପାଇଁ ଡାଲି ବଘାରି ସାରିଲା ପରେ ମୁଁ ଭାଜିବି କଲରା ଆଉ କଖାରୁ ଫୁଲ ଭଜା ହେବ ସେ ଖାଇକି ଯିବା ପାଇଁ। ମୋତେ 6:30 ଭିତରେ ରୋଷେଇ କରି ଦେବାର ଅଛି। ତାପରେ ବି ଆଜି ଅମିତ ଯାଉନାହାନ୍ତି, କାହିଁକିନା ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଆଜି ଯିବେନି। ବାସ୍ ଖାଲି ବାପାଙ୍କ ପାଇଁ ହିଁ କରି ନେଉଛି। ଜଲ୍ଦି ଜଲ୍ଦି ଫଟାଫଟ କରିବାର ଅଛି, କାହିଁକିନା ଟାଇମ୍ ପୁରା ହାତରେ ଆଉ ଜମା ବି ନାହିଁ। ସଜାଡ଼ିଛୁ ଆଜି? ମୁଁ ସାଇକେଲ ମୋର ସଜାଡ଼ିଛି। ତ ନୂଆ ସାଇକେଲ ସଜାଡ଼ି ଦେଲୁ? ହଁ। ଆଉ ମୋ ପୁଅ ଗୋଟା ମେକାନିକ ବାହାରିଲାଣି। ଆଉ ଜେଜେ ସଜାଡ଼ିଲେନି ଆଉ? ଜରି ସଜାଡ଼ିଲି। ଖାଲି ଜରି ଗୁଡ଼ା କାଢ଼ି ସଜାଡ଼ି ଦେଇଛୁ? ହଁ। ଏଇଟା ହେଲା ସାଇକେଲ ସଜା? ହଁ। ହଉ ଯା, ହଉ ଯା, ବ୍ରଶ କରିନେବୁ ଯା। ରୋଷେଇ ହେଇଗଲା ମୋର କମ୍ପ୍ଲିଟ୍। ଆଉ ମୋର ସେପଟେ ବହୁତ ସାରା କାମ ପଡ଼ିକି ଅଛି, ତ ସେସବୁ ଜିନିଷ ସବୁ ମୁଁ ସଜାଡ଼ିବି। ରୁମ୍ ବି ବହୁତ ଅସନା ହେଇ ପଡ଼ିଥିବ, ସେସବୁ ଜିନିଷ ସଜାଡ଼ିବି। ତ ଚାଲନ୍ତୁ ଯିବା, ଦେଖିବା ସେପଟର ମାହୋଲ କେମିତି। ତ ରୁମ୍ ତ ସବୁ ସଜାଡ଼ି ସଜାଡ଼ି କରିଦେଲି, କାହିଁକିନା ହବିଙ୍କୁ ଟୋଟାଲି ବି ଭଲ ଲାଗେନି ରୁମ୍ ଅସଜଡ଼ା ହେଇ ପଡ଼ିଥିଲେ। ତ ମୁଁ ତାଙ୍କ ପାଇଁ ବନଉଛି ଏବେ ସାଲାଡ଼। ଆଉ ପୁଅର ଗୋଟେ ନୂଆ ସାଇକେଲ ଆସିଛି, ତା ଖୁସି ତ ଆପଣମାନେ ମାନେ କହିଲେ ନ ସରେ। ଦେଖୁଛନ୍ତି ନା କି ଦାନ୍ତ ଦେଖାଉଛି ଖାଲି। ସାଇକେଲ ସଜାଡ଼। ଅମିତ ପାଇଁ ରଖିବ, ମିକ୍ସ କରିଦିଅ। ସକାଳର କାମ ଏବେ ସବୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍। ଆଉ ସବୁ ଅସନା ହେଇ ପଡ଼ିଥିଲା, ସବୁ ବି ସୁତୁରା ହେଇଗଲା। ତ ମୁଁ ଏବେ ଆସିଛି ରୁମ୍କୁ। ମୁଁ ଏବେ ଟିକେ ସାଲାଡ଼ ଖାଇ ତାପରେ ପୁଣି ଥରେ କାମରେ ଲାଗିଯିବା। ନା ନାହିଁ, ସବୁଦିନ ସକାଳୁ ଗୋଟେ ଗୋଟେ ରୋଲ୍ ଚାଲୁଛି ତମମାନଙ୍କର। ମାଙ୍କଡ଼ ଛୁଆ ଭଳିଆ କ'ଣ ହଉଛି ଏ ପୁଅ? ଏଇ ହାତରୁ ଖସିବ ଏଇ। ବାପ ପୁଅଙ୍କର ଏମିତି ଲାଗିକି ରହିଥିବ ଦିନ ସାରା, ଖାଲି ଖଟମଟ ହେଉଥିବେ। ଆମର ସକାଳ ରୋଷେଇ ସାରି ପୁଣି ଥରେ ବସି ପଡ଼ିଛି। ଆଜି ହେଲା ହବ ଅଣ୍ଡା ତରକାରୀ ଆଉ ଭାତ। ପୁଣି ଥରେ ଆମର ଭାତ ରୋଷେଇ ହବ। ଆମ ଘରେ ଦିନକୁ ତିନିଥର ରୋଷେଇ, ସକାଳେ, ଦ୍ୱିପହରେ, ପୁଣି ରାତି। ରୋଷେଇ ଆମର ସେପଟେ ଷ୍ଟାର୍ଟ ହେଇଗଲାଣି। ସୁଚି ସେପଟେ ରୋଷେଇ କରୁଛି। ତ ହବିଙ୍କର ସକାଳୁ ସକାଳୁ ଗୋଟେ ପାର୍ସଲ୍ ଆସିଥିଲା, ଗୋଟେ ଘଣ୍ଟା ମଗେଇଥିଲେ। ତ ଏ ଘଣ୍ଟା ପାଇଁ ସେ ବହୁତ ଦିନରୁ ଅପେକ୍ଷା କରିଥିଲେ, କାହିଁକିନା ସେ ଅଲରେଡ଼ି 2ଟା ରିଟର୍ନ କରିଦେଇଥିଲେ, କାହିଁକିନା ସେ ଯେଉଁଟା ମଗେଇଥିଲେ ତା'ର ସବୁ ଅଲଗା ପ୍ରକାର ଆସେ। ତ ଏଇଟା ସେ ବ୍ଲାକ୍ କଲର୍ ମଗେଇଥିଲେ ଆଉ ସେଥିପାଇଁ ସେ ପୁରା ବହୁତ ହି ଖୁସି ଅଛନ୍ତି। ତ ତାଙ୍କ ପାଖକୁ ସେଥିପାଇଁ ମୁଁ ଆସିଥିଲି ଭାରି। ତ ଏବେ ତ ଆମେ ଖାଇବା ପାଇଁ ଆସିଯାଇଛୁ, କିନ୍ତୁ ଭାବୁଥିବେ କି ପରିବାରର ଲୋକ କ'ଣ ପାଇଁ ବେସିକାଲି କେହି କ୍ୟାମେରା ଆଗକୁ ମୁଁ ଆଣେନି ଏଥିପାଇଁ। ତ ସତ କଥା କହିଲେ ବାପା ବୋଉଙ୍କ ଆଗକୁ ଫୋନ୍ ନେଇକି ଯିବାକୁ ହିଁ ମୋତେ ଡର ଲାଗେ। ଭାବେ କାଳେ କ'ଣ କହିବେ। ଆଉ ଗୋଟେ ଭିଡ଼ିଓରେ ଯଦି ବି ଜାଣିନାହାନ୍ତି, ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଦେଖନ୍ତୁ। ତ ଆମେ ଫଟୋ ଉଠାଇବା ନେଇ କ'ଣ କ'ଣ ଆମ ଘରେ ସବୁ ହେଇଯାଇଥିଲା। ତ ଆଜିର ଦିନଟା କେମିତି କଟିଲା, ସେଇଟା ତ ଆପଣମାନେ ଦେଖିଲେ। ଆଉ ଏଇ ଭିଡ଼ିଓଟି ମୋର କିଛି ଲୋକଙ୍କ ପାଇଁ, ଯେଉଁମାନେ କୁହନ୍ତି କି, ସ୍ପେଶାଲି ଏଇଟା ସବୁ ଗୃହିଣୀମାନଙ୍କ କଥା, ଯେଉଁମାନେ କୁହନ୍ତି କି ସ୍ତ୍ରୀ ଲୋକମାନେ ବାସ୍ ଘରେ କ'ଣ ରୋଷେଇ ଗଣ୍ଡେ କରୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି। କିନ୍ତୁ ସେମାନଙ୍କୁ ଥରେ ମାନେ ପଚାରିବେ କ'ଣ, ଏଇଟା ତ ସତ କଥା। କାହିଁକିନା ଯେଉଁ ଝିଅ ବାପ ଘରେ 7ଟା ବେଳୁ ଉଠୁଥିବ, ସେ 7ଟା ଭିତରେ ଆପଣମାନଙ୍କୁ ରୋଷେଇ କରି ଦେଉଛି, ୟାଠୁ ବଡ଼ ଜିନିଷ କିଛି ବି ନାହିଁ। ତ ତାଙ୍କୁ ସବୁବେଳେ କୌଣସି ଜିନିଷର ତାଙ୍କର କମି ନ ବାହାର କରି ଯାହା ବି ଯେମିତି ବି ଦେଉଛନ୍ତି ସେ ଖାଇବା ପାଇଁ, ସେଥିରେ ଖୁସି ହୁଅନ୍ତୁ। କିନ୍ତୁ କିଛି ଲୋକ ଅଛନ୍ତି, ମାନେ ଖାଦ୍ୟଟା ଯେମିତି ବି ହେଇଥାଉ, ସେମାନେ କୁହନ୍ତି କି ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ତ ଏମିତି କୁହନ୍ତୁନି, କାହିଁକିନା ଜଣେ ବହୁତ କଷ୍ଟ କରି ଟାଇମିଂ ଟାଇମ୍ରେ ଖାଇବାକୁ ଦେବାଟା ଏତେ ବି ସହଜ ନୁହେଁ। ତ ସେଥିପାଇଁ ବହୁତ କିଛି ମାନେ ଅସନା ମସନା ହେଇ ପଡ଼ିଥିବ, ସେଗୁଡ଼ା ମାନେ ଯେତେ ଜଲ୍ଦି ଆମେ ରୋଷେଇ ସାରିକି ଦେଇପାରିବା, ସେଇଟା ଆମେ ଭାବୁଥିବା। ତ ସମସ୍ତଙ୍କୁ ଖାଇବା ପିଇବା ସରିଲା ପରେ ପୁଣି ଯାଇ ସେ ରୋଷେଇ ଜାଗାକୁ ସୁତୁରା କରିବା। ତାପରେ ତାପରେ ଯଦି ଆପଣମାନେ କିଏ ଯଦି କହିଦେବ କି ଖାଦ୍ୟଟା ଏମିତି ହେଇଛି, ସେମିତି ହେଇଛି, କି କୌଣସି କଥାରେ ରୋକଠୋକ୍ କରିବ, ସତରେ ସେ ବୋହୂଟାକୁ ବହୁତ ହିଁ କଷ୍ଟ ଲାଗେ। ତ ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ପରିବାର ଲୋକଙ୍କୁ, କି କେବେ ବି କୌଣସି ବୋହୂକୁ କଷ୍ଟ ଦେଲା ଭଳି କଥା କୁହନ୍ତୁନି, କାହିଁକିନା ସେ ଆପଣମାନଙ୍କ ପାଇଁ ତା ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଉଛି। ଯେହେତୁ ରୋଷେଇ କରି ଦେଉଛି କି ଘରର ପ୍ରତ୍ୟେକଟି କାମ ସେ କରୁଛି, ତ ସେଥିପାଇଁ କେବେ ବି କାହାକୁ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ତ ଏତିକି ମୋର ଥିଲା ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bye bye.